ଡାଲମା ସବୁ ଓଡ଼ିଆ ଲୋକଙ୍କର ପ୍ରିୟ ହେଇଥାଏ। ତ ନର୍ମାଲି ସମସ୍ତେ ସବୁଦିନ ଘରେ ଡାଲମା ତିଆରି କରନ୍ତି ତ ଭାତରେ ରୁଟିରେ ଖାଇବା ପାଇଁ। ତ ମୁଁ ବି ଆଜି ଡାଲମା ବନେଇ ଦେଇଛି। ଯେହେତୁ ଆଜି ସଂକ୍ରାନ୍ତିରେ ତ ଆପଣମାନେ ଜାଣିଥିବେ ଅରୁଆ ଡାଲମାଟା କେମିତି ଲାଗେ ସଂକ୍ରାନ୍ତିରେ। ମୁଁ ସେଥିପାଇଁକି ଆଜି ଡାଲମା ବନେଇଛି। ମୋ ପାଖରେ ଯାହା ଯେମିତି ଥିଲା ପନିପରିବା ମୁଁ ସବୁ ପକେଇକିରି ଡାଲମା ବନେଇ ଦେଇଛି। ଆପଣମାନେ ଦେଖନ୍ତୁ। ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଲାଇକ୍ ବି କରିଦିଅନ୍ତୁ। ଯେହେତୁ ମୁଁ ସବୁଦିନ ମୋର ସର୍ଟ ଭିଡ଼ିଓ ପକାଉଛି ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ତ ଆପଣମାନେ ଆଗ ହିଁ ଦେଖିପାରିବେ। ତ ଦେଖିପାରୁଥିବେ ମୋର ଡାଲମା ରେଡ଼ି ହେଇଗଲା। ମୁଁ ଏବେ ପ୍ଲେଟ୍କୁ ବାଢ଼ି ନେଉଛି। ଏଇଠି ମୁଁ ପ୍ଲେଟ୍କୁ ବାଢ଼ି ନେଇଛି ଭାତ, ଡାଲମା ଆଉ ସଜନା ଛୁଇଁ ଆଳୁ ଭଜା, ଭେଣ୍ଡି ଆଳୁ ଭଜା, କାକୁଡ଼ି ତା ସହିତ ଦହି। ତ ମୁଁ ଏବେ ଚାଲିଲି ମୋର ଖାଇବା ପାଇଁ। ରଖୁଛି। ଜୟ ଜଗନ୍ନାଥ, ନମସ୍କାର।